ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ରାଶି ସିରିଜର ଅଷ୍ଟମ ରାଶି ବିଛା ରାଶି ବିଷୟରେ ଆଲୋଚନା କରିବା। ଆପଣମାନେ ଯେତେବେଳେ କୁଣ୍ଡଳୀ ଦେଖିବେ, କୁଣ୍ଡଳୀର ଯୋଉ ଉପର ଘର, ଏ ଘରଟାକୁ ସବୁବେଳେ ଆପଣ ଜାଣନ୍ତୁ, ଏ ଘର ହଉଛି ମେଷ ରାଶି। ରାଶି ମାନେ କେବେ ପରିବର୍ତ୍ତନ ହୁଅନ୍ତି ନାହିଁ, ଲଗ୍ନ ପରିବର୍ତ୍ତନ ହେଇଥାଏ, ବୁଝିପାରିଲେ କି? ଏ ଘରଟା ମେଷ ରାଶି ସବୁବେଳେ ପାଇଁ ମନେ ରଖିବେ। ଏଇଠୁ ଆପଣ ଆଣ୍ଟି କ୍ଲକ୍ ୱାଇଜ ଯିବେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ବୁଝିପାରିଲେ କି? ରାଶି ଚକ୍ରର ଅଷ୍ଟମ ରାଶି ହେଲା ବିଛା ରାଶି। ତାହେଲେ ଆମେ ଦେଖିବା ଏ ଯୋଉ ବିଛା ରାଶି ବ୍ୟକ୍ତି, ଏମାନେ ଦେଖିବାକୁ କେମିତି ହେଇଥାନ୍ତି। ଏମାନେ ଟିକେ ମୋଟା ହେଇଥାନ୍ତି ଏବଂ କମ ଉଚ୍ଚା ହେଇଥାନ୍ତି, ବେଶୀ ଉଚ୍ଚା ନୁହଁ, ବୁଝିପାରିଲେ କି? ଉଚ୍ଚତାରେ ଟିକେ କମ ଆଉ ଟିକେ ମୋଟାମୋଟି ହେଇ ଗୋଲ ଗାଲ ହେଇ ହେଇଥାନ୍ତି। ତାଙ୍କ ଚେହେରାଟା ସବୁବେଳେ ପାଇଁ ଦେଖିବେ ମୋଟାମୋଟି ଗୋଲ ଗାଲ। ଆଉ ସବୁବେଳେ ପାଇଁ ଏମାନେ ଷ୍ଟଣ୍ଟ ମାନେ ଗେଡା ଲୋକ ହେଇଥାନ୍ତି, ବେଶୀ ଡେଙ୍ଗା ହେଇ ନଥାନ୍ତି, ହେଲା। ଆଉ ଏମାନଙ୍କର ମୁହଁଟା ହଉଛି ଟିକେ ଆପଣ ଦେଖିବେ ଚାରିକଣିକିଆ। ଜଣ ଜଣଙ୍କର ଗୋଲିଆ ମୁହଁ, ଏମାନଙ୍କର ଟିକେ ଚାରିକଣିକିଆ ମୁହଁଟା ହେଇଥିବ, ଏତେ ଗୋଲ ହେଇନଥିବ, ଲମ୍ବା ମୁହଁ, ଟିକେ ଚାରିକଣିକିଆ ଟାଇପର ଦେଖା ଯାଉଥିବ ଏମାନଙ୍କ ମୁହଁଟା, ହେଲା। ଆଙ୍କ ରୂପ ଦେଖିଲେ ଆପଣ ଜାଣିଦେବେ ଏମାନେ ବିଛା ରାଶି ବ୍ୟକ୍ତି। ଆମର ପୁରା ମୋଟାମୋଟି ଗୋଲ ମୋଟଲ ହେଇଥିବେ ଆଉ ଗେଡା ହେଇଥିବେ, ମୁହଁଟା ଟିକେ ଚାରିକଣିକିଆ ହେଇଥିବ, ଏତେ ଗୋଲ ନୁହଁ, ବୁଝିପାରିଲେ କି? ଏମିତିଆ ମାନେ ହେଇଥିବେ, ହେଲା। ଆଉ ଏମାନେ ଛୋଟବେଳେ ବହୁତ ବେମାରିଆଙ୍କୁ ହେଇଥାଏ। ବିଛା ରାଶିର ବ୍ୟକ୍ତି ମାନେ ଯେତେବେଳେ ଛୋଟ ବାଲ୍ୟାବସ୍ଥାରେ ଏମାନେ ବହୁତ ରୋଗ ବୈରାଗଙ୍କୁ ହୁଏ, ବହୁତ ସବୁବେଳେ ରୋଗୀଣା ହେଇକି ଥାଆନ୍ତି। ଆଜି ଏଇଟା ହେଲେ କାଲି ସେଇଟା, କାଲି ଏଇଟା ହେଲେ ପରଦିନ ଏଇଟା, ଏମିତି ଆଙ୍କୁ ହବ, ହେଲା, ଛୋଟବେଳେ। ଆଉ ଜୀବନ ସାରା ଏମାନଙ୍କୁ ଏମିତି ଛୋଟିଆ ମୋଟିଆ ବେମାରୀ ଲାଗି ରହିବ। ରୁଗ୍ଣ ଏମାନେ ସବୁବେଳେ ପାଇଁ ନା ଏମାନେ ରୋଗୀଣା ହେଇକି ଥାଆନ୍ତି ବିଛା ରାଶିର ବ୍ୟକ୍ତିମାନେ, ବୁଝିପାରିଲେ କି? ଏମାନେ ପ୍ରକୃତି କଣ, କେମିତି ଏମାନଙ୍କର ପ୍ରକୃତି ନା, ଏମାନେ ଭାରି ଟିକେ ଗମ୍ଭୀର ସ୍ୱଭାବର, ବୁଝିପାରିଲେ କି? କାହା ସାଙ୍ଗରେ ବେଶୀ ଗପିବେନି, ସବୁବେଳେ ଚୁପଚାପ ରହିବେ, ସବୁ କଥା ଲୁଚେଇ ରଖିବେ, ପେଟରେ ସବୁ କଥା ପଚେଇବେ, ବୁଝିପାରିଲେ କି? ନିଜେ ଗୋଟା କଣ କରୁଛନ୍ତି ତାଙ୍କୁ ପଚାରି ଏଇଟା କଣ କରୁଛୁ, ସେ ଯଦି ମଟର ଚୋବଉଥିବେ, କାଇଁ ନାଇଁ ନାଇଁ ମୁଁ ଗହମ ଚୋବଉଛି, ମୁଁ ବୁଟ ଚୋବଉଛି, ଏମିତି କହିଦେବେ। ନହେଲେ ନାଇଁ ମୁଁ ଏ ବଇଛି, ଏମିତି ସବୁ କଥା ଜୀବନରେ ସେ ଯାହା କରିବେ ସବୁ ଜିନିଷ ଲୁଚେଇକି ରଖିବେ, ଜମା କାହା ଆଗରେ ପ୍ରକାଶ କରିବେ ନାହିଁ, ହେଲା। ଆଉ ଆଙ୍କର ଗୋଟେ ବଡ ପ୍ରକୃତି ହଉଛି କଣ, ଇଏ ଯାହା ବିଷୟରେ ଗୋଟେ କହିବେ ସିଏ ଯାହା ସେଇଆ କହିବେ, ବୁଝିପାରିଲେ କି? ତେଣୁ ସାମ୍ନା ବାଲାଟା କଣ ଭାବିବ କଣ ନାହିଁ, ତୁ ଚୋର ତା ମୁହଁରେ ଇଏ ଚୋର କହିବେ, ତୁ ସାଧୁ ମୁହଁରେ ସାଧୁ କହିବେ। ଆମେ ଟିକେ କଣ ଭାବି ଚିନ୍ତି କହୁଛେ କାଳେ ଲୋକଟା ଖରାପ ଭାବିବ ଚୋର କହିଦେଲେ, ଏ ଯାହା କରୁଛି କରୁ ତା ବାଟରେ ସେ, ଆମର କୌଣସି ଚୋରି କରୁ କି ନାରୀ କରୁ ଆମର କୌଣସି ତା ବିଷୟରେ କହିବା, ଇଏ ମୁହଁରେ କହିଦେବେ ତୁ ଚୋରଟା, ତୁ କୁଆଡେ ହେଇଛୁ, ଏମିତିଆ ସ୍ପଷ୍ଟବାଦୀ। ସ୍ପଷ୍ଟବାଦୀ ନୁହେଁ, ଏମାନେ ମୁହଁରେ କହିଦିଅନ୍ତି, ଏମାନେ ଟିକେ ମୁଖରା ଟାଇପର, ମାନେ ଯିଏ ଯାହା ତାକୁ ମୁହଁ ମୁହଁ କହିଦେବେ, ଏମିତିଆ କିଛି ଭାବିବେନି, ଆଗ ପଛ କିଛି ଭାବିବେନି, ଲୋକଟା କଣ ଭାବିବ କଣ ନ ଭାବିବ, ହେଲା, ସେଗୁଡ଼ା ଚିନ୍ତା କରି ହିଁ କହିଦେବେ। ତେଣୁ ଏଇ ଯୋଉ ଗୁଣ ପାଇଁ ବିଛା ଆମର ରାଶି ଚକ୍ର ରାଶି ମାନଙ୍କର ନାଁ ଯୋଉ ମୁନି ଋଷି ମାନେ ଆଗରୁ ଦେଇଛନ୍ତି, କାହିଁକି ଦେଇଛନ୍ତି ଯେ ଲୋକଙ୍କର ରୂପ ତାଙ୍କର ପ୍ରକୃତି ଏଇଗୁଡା ସବୁ ଦେଖିକିରି ସେ ରାଶି ମାନଙ୍କର ନାଁ ଦେଇଛନ୍ତି। ଯେହେତୁ ଏ ରାଶିର ନାଁ ବିଛା, ଇଏ ଲୋକଗୁଡା କେମିତି ବିଛା ଭଳିଆ ହେଇଥାଏ, ଏମିତି ଟିକେ ପିନ୍ ମାରିଦେବେ ଆପଣ 6 ମାସ ଯାଏ ଭାବୁଥିବେ, ବୁଝିପାରିଲେ କି? ତେଣୁ ଏ ଲୋକଗୁଡା ଏଇଆ, ବୁଝିପାରିଲେ କି? ଏମାନେ ସବୁବେଳେ ପାଇଁ ନା ଭାରି କ୍ରୂର, ଭାରି କଠୋର। ଇଏ ଆମର ଜିହ୍ୱାଗ୍ରେ ବସ୍ତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନ ପ୍ରାପ୍ତମ, ଜିହ୍ୱାଗ୍ରେ ବନ୍ଧନମ ଛିନ୍ନମ, ଗୋଟେ ସଂସ୍କୃତର ଶ୍ଲୋକ ଅଛି। ତେଣୁ ଜିଭ ଠାରୁ ଧାରୁଆ ଅସ୍ତ୍ର କିଛି ନାହିଁ। ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିଭ ଅଗରେ ଲକ୍ଷ୍ମୀ ବାସ କରନ୍ତି। ତା ମାନେ ଯିଏ ବ୍ୟବସାୟ କରୁଛି ତାର ଭଲ ବ୍ୟବହାର ଦରକାର, ବ୍ୟବହାରରେ ସେ ଗ୍ରାହକ ମାନଙ୍କୁ ଆକୃଷ୍ଟ କରିଥାଏ, ତମେ ଲକ୍ଷ୍ମୀ ଆସିବେ। ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଭଲ ବ୍ୟବହାର ଦ୍ୱାରା ବହୁତ ସମ୍ପର୍କ ଯୋଡି ହେଇଯାଏ, ବହୁତ ସାଙ୍ଗସାଥି ହେଇଯାଆନ୍ତି। ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନମ ପ୍ରାପ୍ତମ, ଜିହ୍ୱାଗ୍ରେ ବନ୍ଧନମ ଛିନ୍ନମ। ଆମେ ଜଣଙ୍କ ସାଙ୍ଗରେ ଭଲ ବ୍ୟବହାରରେ ତା ସାଙ୍ଗରେ ସମ୍ପର୍କ ରଖିପାରିବା, ସମ୍ପର୍କ ଯୋଡି ପାରିବା, ଜୀବନସାଥୀ ବାଛି ପାରିବା। ଜିହ୍ୱାଗ୍ରେ ବନ୍ଧନମ ଛିନ୍ନମ, ଏ ଯୋଉ ସମ୍ପର୍କ ସମ୍ପର୍କ ଯୋଉ ବନ୍ଧନ ପଦିଏ କଥାରେ ସେ କଟିଯାଏ। ତେଣୁ ଜିଭଟାରୁ ଧାରୁଆ ଅସ୍ତ୍ର ଦୁନିଆରେ କେହି ନାହିଁ। ତେଣୁ ଏମାନେ ସବୁବେଳ ପାଇଁ ଏମାନେ ଭାରି କ୍ରୂର। ଏମାନେ ଏମିତି କଥା ପଦେ ନା କହିଦେବେ, ଲୋକ ମରି ଶୋଇବ, ବୁଝିପାରିଲେ କି? ଇଏ ବିଛା ଭଳିଆ ଟିକେ ଗୁଞ୍ଜିଦେବେ, ଗଲା, ଲୋକ ତା ଜଳାରେ ଛାଟିପିଟି ହଉଥିବ ଏମିତିଆ। ଆଉ ଏମାନଙ୍କର ଗୋଟେ ଭଲ ଗୁଣ ହେଲା, ଏମାନେ ଯୋଉ ଲୋକ ପୀଡ଼ିତ ଥିବ, ଅତ୍ୟାଚାରିତ ଥିବ, କାହା ପ୍ରତି ଅନ୍ୟାୟ ହଉଥିବ, ଇଏ ତା ସପକ୍ଷରେ ଲଢିବେ ଯାଇକିରି। ଇଏ ଜମା ଆଗ ପଛ ସେ ଲୋକ ସାମ୍ନା ବାଲା ଲୋକଟା ପାୱାରଫୁଲ କି ଭଲ ମନ୍ଦ ଭାବିବେନି। ଇଏ ଲୋକଟାକୁ ନ୍ୟାୟ ମିଳିନି ମାନେ ଆକୁ ନ୍ୟାୟ ମିଳିବା ଦରକାର, ବୁଝିପାରିଲେ କି? ଇଏ ଯାଇ ତା ପଟରେ ଯିଏ ଲାଞ୍ଛିତ ହଉଥିବ, ଯିଏ ଅନ୍ୟାୟର ଶିକାର ହେଇଥିବ, ସେ ତା ପଟରେ ଯାଇ ଛିଡା ହେଇଯିବେ। ହେଲା, ଏମାନେ ସବୁବେଳେ ପାଇଁ ଯୁଗ ଅନୁସାରେ ନିଜକୁ ପରିବର୍ତ୍ତନ କରି ଚାଲନ୍ତି, ବୁଝିପାରିଲେ କି? ଆମେ ଓଲ୍ଡ ଟ୍ରାଡିସନକୁ ମାଡ଼ି ବସି ଧରିଛେ କି ଓଲ୍ଡ ଟ୍ରାଡିସନକୁ ବହୁତ ଲୋକ ମାଡ଼ି ବସି ଧରନ୍ତି, ବା ଆମର ପୁରୁଣା ପରମ୍ପରା, ପୁରୁଣା ସଂସ୍କାର, ପୁରୁଣା ଇଏକୁ ଢାଞ୍ଚାକୁ ଆମେ ମାଡ଼ି ବସି ଧରିଥାଉ। କିନ୍ତୁ ଏମାନେ ପରିବର୍ତ୍ତନଶୀଳ, ସମୟ ସାଙ୍ଗରେ ମାନେ ପରିବର୍ତ୍ତନ ହେଇଥାନ୍ତି। ସମସ୍ତଙ୍କୁ ସମୟ ସାଙ୍ଗରେ ପରିବର୍ତ୍ତନ ହେବାକୁ ପଡିବ। କଣ କରିବା, ସମାଜ ସେୟା ହେଇଗଲାଣି। ବହୁତ ଲୋକ କହନ୍ତି ସମାଜ ଲୋକଙ୍କୁ ନେଇ ସମାଜ ନା ସମାଜକୁ ଲୋକକୁ ନେଇ ସମାଜ ନା, ଲୋକ ଯେମିତି ହଉଛନ୍ତି ସମାଜ ସେମିତି ହଉଛି। ଆରେ ଭାଇ, ହଁ, 90% ଲୋକ ତ ୱେଷ୍ଟର୍ଣ୍ଣ ସଭ୍ୟତାକୁ, ପାଶ୍ଚାତ୍ୟ ସଭ୍ୟତାକୁ ସେମାନେ ଫଲୋ କଲେଣି, ସେମାନେ ଚେଞ୍ଜ ହେଲେଣି। ଆପଣ ଯଦି ସେଇ ଯୋଉ ନୋକିଆ ଖାଡି ବାଲା ନୋକିଆକୁ ଧରି, ନୋକିଆ ମୋବାଇଲ ଧରି ବସିବେ, ଆପଣ କଣ କରିବେ? କିଛି ଜାଣିପାରିବେନି। ତେଣୁ ସେ ନୋକିଆ ଫୋନ ଆଜିକାଲି ବୁଡ଼ିଗଲା, ସେଇ ଅପଡେଟ ହେଇପାରିଲାନି। ସମୟ ସାଙ୍ଗେ ନିଜକୁ ଅପଡେଟ କରନ୍ତୁ, ଯୁଗ ସାଙ୍ଗେ ନିଜକୁ ଅପଡେଟ କରନ୍ତୁ। ଆପଣ ମୋବାଇଲ ବିଷୟରେ କିଛି ଜାଣେ, ଛୁଆ ମୋବାଇଲ, 5 ବର୍ଷ ଛୁଆ ସେ ମୋବାଇଲ ବିଷୟରେ ସବୁ ଜାଣିଲାଣି। ସେ ସବୁ ଚିପିକି ଆଡୁ ସାଡୁ ଦେଖୁଛି। ଆପଣ ଯଦି ଜାଣିନଥିବେ, ଆପଣ କଣ ଜାଣି, ସେ କଣ ଦେଖିଲା? ଛୁଆ ପାଠ ପଢୁଛି। ମ୍ୟାକ୍ସିମମ୍ ଛୁଆ କଣ କରୁଛନ୍ତି ଆଜିକାଲି? ଅନଲାଇନରେ ପାଠ ପଢୁଛନ୍ତି। ମୋବାଇଲ ନେଇଗଲେ ପାଠ ପଢିବା ବାହାନାରେ ସେ ଆଡୁ ସାଡୁ ସୋସିଆଲ ମିଡିଆ ଭିତରେ ବସିଲେ। ଆପଣ ସିନା ତାର ୱାଚ୍ ହିଷ୍ଟ୍ରି ଜାଣିଥିଲେ, ସେ ୱାଚ୍ ହିଷ୍ଟ୍ରି କଣ ଦେଖୁଛି, ଗୁଗୁଲରେ ଯାଇକି ଆପଣ ହିଷ୍ଟ୍ରି ତା ଦେଖି କଣ ସେ ସର୍ଚ୍ଚ କରୁଛି, କି ୟୁଟ୍ୟୁବରେ ସେ ୱାଚ୍ ହିଷ୍ଟ୍ରି ତା ଦେଖୁଛି, ସେ କଣ ଦେଖୁଛି କି କଣ କରୁଛି, ସେ ବିଷୟରେ ଆପଣ ଜାଣିଥିଲେ ସିନା ମୋବାଇଲ ବିଷୟରେ ଆପଣ କରିବେ। ଆପଣ ସେଇ ଖାଡି ଫୋନ ଧରିଥିବେ, ନୋକିଆ ଫୋନ, ଛୋଟିଆ ଫୋନ, ଆପଣ ଜାଣିବେ କେମିତି? ତେଣୁ ସବୁବେଳ ପାଇଁ ଆପଣ ଯୁଗ ସାଙ୍ଗରେ ଅପଡେଟ, ନିଜକୁ ଅପଡେଟ କରିବେ। ଏ ଲୋକଟା ବିଛାରାଶିର ବ୍ୟକ୍ତି ଗୁଡା, ସେମାନେ ସମୟ ସାଙ୍ଗରେ, ଯୁଗ ସାଙ୍ଗରେ ନିଜକୁ ଅପଡେଟ କରି ଚାଲନ୍ତି, ବୁଝିପାରିଲେ? ଆମେ ଯଦି ଯୁଗ ସାଙ୍ଗରେ ଅପଡେଟ କରି ନ ଆମେ ପଛରେ ପଡିଯିବା। ସବୁବେଳ ପାଇଁ ଆପଣ ଦେଖନ୍ତୁ, ଆଗକୁ ମାଡି ଚାଲିବାକୁ ଚେଷ୍ଟା କରିବେ, ଜମା ପଛକୁ ପଛେଇ ରହିବେନି। ଯୁଗ ହେଲା ପେଲି ଠେଲି ଯିଏ ଆଗକୁ ଚାଲିଗଲା ସେ ଫାଷ୍ଟ ହେଲା। ଆପଣ ଯଦି ସଂସ୍କାରୀ ହେଇଥିବେ, ଆମର ଗୋଟେ ସେତେବେଳେ ପଢା ହଉଥିଲା, ଏ ଜାତି ଏବେ ମଧ୍ୟ ବଞ୍ଚିଛି, ବେଣୁଧର। ଗୋଟେ ଭଲ କଥା ମୋର ମନେ ପଡୁଛି, ଭିଡିଓଟା ଲମ୍ବା ହେଇଛି, ତଥାପି ମୁଁ କହିବାକୁ ବାଧ୍ୟ ହଉଛି। ଆମ ଓଡିଆ ଜାତିର ସ୍ୱାଭିମାନ, ଓଡିଆ ଜାତିର ସଂସ୍କାର, ଓଡିଆ ଜାତି ବିଷୟରେ କୁହାଯାଇଛି। ବଢିଆ ଗପ ଗୋଟେ ଲେଖା ମୁଁ ପଢୁଥିଲି ସେତେବେଳେ ଯେ ନଅଙ୍କ ଦୁର୍ଭିକ୍ଷ ବେଳର କଥା। ଖାଇବାକୁ କାହା ଘରେ ନାହିଁ। ବେଣୁଧର ଘରେ ଦିଟା ପିଲା, ତା ବାପା ମା ଚାରି ଜଣ, ତା ସ୍ତ୍ରୀ ଆଉ ଏ 6 ଜଣ ପରିବାର। 6 ଜଣ ପରିବାର, 5 ଦିନ ହେଲା ଚୁଲି ଜଳିନି, କେହି ଖାଇବାକୁ, ଭୋକ ଉପାସରେ ଛଟପଟ ହଉଛନ୍ତି, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ହେଇଗଲାଣି। ସରକାର ତରଫରୁ ଅନ୍ନଛତ୍ର ଖୋଲା ହେଇଛି, ଅନ୍ନଛତ୍ର ଖାଇବାକୁ ଦିଆହଉଛି। ବେଣୁଧର ସ୍ତ୍ରୀ ତାକୁ କହୁଛି, ତମେ ଯାଅ, ଅନ୍ନଛତ୍ରରେ ଖାଇବା ଦଉ, ତମେ ଖାଇବାକୁ ଆଣ, ଛୁଆମାନେ ଖାଇବେ, ସବୁ ବାପା ମା ଖାଇବେ, ଆମେ ସମସ୍ତେ ନହେଲେ ଖାଇବା ବିନା ମରି ଯିବା। ବେଣୁଧର ଯାଉଛି, ବେଗ ଧରି ଯାଉଛି, ଗୋଟାଏ ବରଗଛ ତଳେ ଚୁପିନି ବଉଛି। ବେଣୁଧର ଭାବୁଛି, କେମିତି ଯିବି, କେମିତି ଯାଇ ଲାଇନରେ ଛିଡା ହେଇ ମୁଁ ବେଗ ପକେଇ ବେଗ ଦେଖେଇ ମାଗିବି ଯେ ମତେ ଦିଅ, ଖାଇବାକୁ ଦିଅ, ମୋ ଘରେ ଖାଇବାକୁ ନାହିଁ। ମତେ ନାଜ ମାଡ଼ିବନି? ଏତେ ଲୋକଙ୍କ ଭିତରେ ସମସ୍ତେ କହିବେ, ହେ ଦେଖରେ, ବେଣୁଧର ଖାଇବା ମାଗିବାକୁ ଆଇଛି। ସେଇଠି ବସି ପୁଣି ଫେରି ଯାଉଛି। ତା ସ୍ତ୍ରୀ ତାକୁ ପୁଣି ବାଧ୍ୟ କରୁଛି, ତମେ ଯାଅ, ତମେ ଫେରିଗଲ, ତମେ ଯାଅ, ଆଣିବ, ଆମେ ଖାଇବୁ, ଛୁଆମାନେ ଖାଇବେ, ଆମେ ନହେଲା ନାହିଁ ଛୁଆମାନେ ଟିକେ ଖାଇବେ, ତମେ ଯାଅ। ବେଣୁଧର ପୁଣି ଖରାରେ ମୁଣ୍ଡରେ ବେଗ ଥୋଇକିରି ଯାଉଛି। ପୁଣି କିଛି ଦୂର ଗଲା ପରେ ସେ ବରଗଛ ପାଖରେ ପୁଣି ବଉଛି। ତାକୁ ଭାରି ନାଜ ମାଡୁଛି। ସିଏ ଜମା ମୁଣ୍ଡ ନଇଁବାକୁ ଚାହୁଁନି ଯେ ମୁଁ ଯାଇ ସେ ଲାଇନରେ ଛିଡା ହେଇକି ମୁଁ ମାଗିବି, ହାତ ପତେଇ ମାଗିବି, ମତେ ଦିଅ, ଏକଥା ହେଇପାରିବନି। ବେଣୁଧର ସେଇ ବରଗଛ ପାଖରେ ବସି ବସି ସେଇଠି ମରିଯାଉଛି, କିନ୍ତୁ ମୁଣ୍ଡ ନଉନି, ହାତ ପାତୁନି। ଇଏ ହଉଛି ଓଡିଆ ଜାତିର ଗୋଟେ ସ୍ୱାଭିମାନ, ହାତ ପାତିବନି ସେ କାହା ପାଖରେ, ବୁଝିପାରିଲେ କି? ଓଡିଆ ଜାତି କେବେ ଶିଖିନି କାହା ପାଖରେ ହାତ ପତେଇ ମାଗିବା ଯେ ମତେ ଦିଅ। ଓଡିଆ ଜାତି ହଉଛି ଦାନୀ ଜାତି। ଆପଣ ଦେଖିଥିବେ, ଗାଁ ଗହଳିରେ ଗୋଟେ ଗୋଟେ ସ୍ତ୍ରୀ ଲୋକ, ସେମାନେ ସବୁବେଳେ ପାଇଁ ଖୁସି ମିଜାଜ, ସବୁବେଳେ ତାଙ୍କ ମୁହଁରେ ଖୁସି ଥିବ। କାହିଁ ଆପଣ ଦେଖିଛନ୍ତି, ମାର୍କ କରିବେ, ସେମାନେ ତାଙ୍କ ଦୁଆରକୁ ଯିଏ ହେଲା କାହାକୁ ଫେରାନ୍ତିନି। ଦୁଃଖୀ ରଖି ଯିଏ ହେଲା ସମସ୍ତଙ୍କୁ ଖାଇବାକୁ ଦେବେ, ହେଲା, ସମସ୍ତଙ୍କୁ ପେଟ ପୁରା ଖାଇବାକୁ ଦେବେ। ସେ ସବୁବେଳେ ପାଇଁ ଖୁସି ଥାନ୍ତି, ସବୁବେଳେ ତାଙ୍କ ମୁହଁରେ ହସ, ସବୁବେଳେ ବିନ୍ଦାସ ଲାଇଫ ତାଙ୍କର। ତେଣୁ ଓଡିଆ ଜାତି ଦେଇ ଜାଣେ, ସେ କାହା ପାଖରେ ହାତ ପାତି ଜାଣେନି। ଇଏ ହଉଛି ତାର ସ୍ୱାଭିମାନ। କଣ କରିବା, ସମୟ ଚେଞ୍ଜ ହେଲାଣି। ଆମେ ସେଇ ଅନୁସାରେ ପେଲି ଠେଲି ଆଗକୁ ଯିବାକୁ ପଡିବ, ନଗଲେ ହବନି। କିଏ ଦିପଦ ପଛେ କହୁ, କିନ୍ତୁ ଆମକୁ ଯିବାକୁ ପଡିବ, ସମୟ ସାଙ୍ଗରେ ତାଳ ଦେଇ ଚାଲିବାକୁ ପଡିବ। ତେଣୁ ବିଛା ରାଶିର ବ୍ୟକ୍ତି ଗୁଡା ଏମାନେ ଯୁଗ ସହିତ ଯୁଗ ଉପଯୋଗୀ ପରିବର୍ତ୍ତନ ଏମାନେ ଗ୍ରହଣ କରନ୍ତି। ଏମାନେ ଯୁଗ ସହିତ ପାଦ ମିଳେଇ ଚାଲନ୍ତି। ତାଙ୍କ ପ୍ରକୃତି ହେଲା ଏଇଆ। ତାଙ୍କ ପ୍ରେମ ଜୀବନ କେମିତିଆ ନା, ସିଏ ଲୋକ ଗୁଡା ସବୁବେଳେ ପାଇଁ ଭାରି ବିଛା ରାଶି, ବିଛା ପ୍ରକୃତି ତାଙ୍କର। ତାଙ୍କ ଜିଭଟାକୁ ଇଏ ଜମା କଣ୍ଟ୍ରୋଲ କରି ରଖିପାରିବେନି। ଇଏ ନିଶ୍ଚିନ୍ତ ଭାବରେ ଭଲ କଥାରେ ଟିକେ ବିଷ ଢାଳିଦେବେ, ଆଉ ଇଏ ଲୋକ ଗୁଡା ପ୍ରକୃତି ଏଇଆ। ଆଉ ତେଣୁ ତାଙ୍କର ଜିଭଟା ଏମିତି ଟାଣ, ଇଏ ସବୁବେଳ ପାଇଁ ଯାହାକୁ ଭଲ ପାଇଲେ କି ଯାହା ସାଙ୍ଗରେ ପ୍ରେମ ସମ୍ପର୍କ ରଖିଲେ, ସବୁବେଳ ପାଇଁ ତା ସାଙ୍ଗରେ କଜିଆ, ସବୁବେଳ ପାଇଁ ତା ସାଙ୍ଗରେ କଜିଆ। ତାକୁ ଟିକେ ଖୁଣିକିରି କହିବେ, ତୁ କୁଆଡେ ଯାଇଥିଲୁ, କୁଆଡେ ଯାଇଥିଲୁ, ତୁ କାହା ସାଙ୍ଗରେ ଗଲା, ଏମିତି ବିଭିନ୍ନ ପ୍ରକାର କଥା ବୁଝିବ। ସିଏ ତା ବାପା ମା ସାଙ୍ଗରେ କାହା ସାଙ୍ଗରେ ଗୋଟେ କଥା, ଭାଇ ସାଙ୍ଗରେ କଥା ହଉଥିଲୁ, ତୁ କାହିଁ କଥା ହଉଥିଲୁ, ଦେଖି ତୋ କଲ୍ ଲିଷ୍ଟ ଦେଖି କାହା ସାଙ୍ଗରେ କଥା, ଏମିତି ଏଇ ପ୍ରକୃତି ଲୋକ ଗୁଡା ଏଗୁଡା ବିଚାର। ଏଥିପାଇଁ ୟାଙ୍କ ପ୍ରେମ ଜୀବନଟା ଜମା ସଫଳ ହୁଏ ନାହିଁ। ଆଉ ଏଇ ବ୍ୟକ୍ତିଟା ୟାଙ୍କର ଗୋଟେ ସବୁଠାରୁ ବଦଗୁଣ ହଉଛି, ଏମାନେ ସାଙ୍ଗେ ସାଙ୍ଗେ ତାଙ୍କ ମତ ପରିବର୍ତ୍ତନ କରିଦେବେ। ବୁଝିପାରିଲେ କି? ଗୋଟା କଥା କହିଦେବେ, ସାଙ୍ଗେ ସାଙ୍ଗେ ନାଇଁ ନାଇଁ ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମତ ପରିବର୍ତ୍ତନ କରିବା ଧୁରନ୍ଧର। ମାନେ ମତ ପରିବର୍ତ୍ତନ, ୟାଙ୍କ କଥାରେ କିଛି ଭରସା ନଥାଏ, ହେଲା। ତେଣୁ ସେଥିପାଇଁ ୟାଙ୍କ ପ୍ରେମ ଜୀବନ ବିଶୃଙ୍ଖଳା ଦେଖାଦିଏ। ପ୍ରାୟ ପ୍ରେମ ଜୀବନ ଏମାନଙ୍କର ସଫଳ ହୁଏ ନାହିଁ, ହେଲା। ଆଉ ଇଏ ଯୋଉ ରାଶି ବିଛା ରାଶିର ବ୍ୟକ୍ତି ମାନେ, ଇଏ ପ୍ରାୟତଃ ପରକୀୟା ପ୍ରୀତି କରନ୍ତି। ବୁଝିପାରିଲେ କି? ସବୁବେଳେ ପାଇଁ ବିଛା ରାଶିର ବ୍ୟକ୍ତି ଇଏ ପରକୀୟା ପ୍ରୀତିରେ ଲିପ୍ତ ରହନ୍ତି, ହେଲା। ଆଉ ଏ ଜାତିର ଏଇ ଯୋଉ ବିଛା ରାଶିର ନାରୀ ମାନେ ଇଏ ଟିକେ ସତର୍କ ହେଇ ଚଳିବା ଦରକାର। କାହିଁକି ନା ବହୁତ ଜାଗାରେ ଏମାନେ ଫସି ଯାଆନ୍ତି। ବୁଝିପାରିଲେ କି? ବହୁତ ଜାଗାରେ ଏମାନେ ଫସି ଯାଆନ୍ତି, ଗୋଟେ ଭୁଲ ବାଟରେ ପାଦ ଦେଇ ଏମାନେ ଫସି ଯାଆନ୍ତି। ତେଣୁ ସେଥିପ୍ରତି ୟାଙ୍କୁ ଟିକେ ସତର୍କ ହେଇ ରହିବାକୁ ଚଳେ ବିଛା ରାଶିର ବ୍ୟକ୍ତି। ତେଣୁ ପ୍ରେମ ଭାବ ବା ପ୍ରେମ ଜୀବନ ଏମାନଙ୍କର ପ୍ରାୟତଃ ବିଶୃଙ୍ଖଳା ଏବଂ ସକ୍ସେସ ହୁଏ ନାହିଁ, ସଫଳ ହୁଏ ନାହିଁ। ପାରିବାରିକ ସମ୍ପର୍କ ଏମାନଙ୍କର କେମିତିଆ ନା, ଏଇ ଯୋଉ ଲୋକଗୁଡା ବିଛା ରାଶିର ବ୍ୟକ୍ତି ଗୁଡା, ଇଏ ସବୁ କଥାକୁ ଲୁଚେଇ ରଖିବାକୁ ଚେଷ୍ଟା କରନ୍ତି, ଭାରି ଗମ୍ଭୀର, ହେଲା। ତେଣୁ ସବୁ ଜିନିଷକୁ ଯଦି ତମେ ଲୁଚେଇ ରଖିବ, ସବୁ ଜିନିଷ କହିବନି, ସ୍ତ୍ରୀ ସାଙ୍ଗରେ ସେୟାର କରିବନି, ସ୍ୱାମୀ ସାଙ୍ଗରେ ସେୟାର କରିବନି, କଣ ହବ? ମତାନ୍ତର ମନାନ୍ତର ହବ। କଣ ଗୋଟା କରୁଛ, ଭାଇମାନଙ୍କୁ କହିବନି, କିଛି ପଚାରିବ, ମନକୁ ମନ ତମେ ସବୁ କରିଯିବ। ସେମାନଙ୍କ ମନରେ ଗୋଟେ ଆସିବନି, ଗୋଟେ ଭାବନା ଆସିବନି ଯେ ଭାଇ ତାର ମନକୁ ସବୁ କରିଯାଉଛି, ଆମକୁ କିଛି ପଚାରୁନି। ତେଣୁ ଏଇ ଯୋଉ ସ୍ୱଭାବ ପାଇଁ ଭାରି ଗମ୍ଭୀର ଆଉ ଏକଚାଟିଆ ମନୋଭାବ ଏଇଗୁଡା ପାଇଁ, ଆଉ ସବୁ କଥା ଲୁଚେଇ ରଖିବା ପେଟ ଭିତରେ, ଏଇ ଯୋଉ ଗୁଣ ପାଇଁ ନା ଗୋଟେ ପାରିବାରିକ ସମସ୍ୟାରେ କଣ ବିଘଟନ ଦେଖାଯାଏ। ପାରିବାରିକ ସମସ୍ୟା, ପାରିବାରିକ ସମ୍ପର୍କରେ ଟିକେ ବିଘଟନ ଦେଖାଯାଏ, ପାରିବାରିକ ସମ୍ପର୍କରେ ମତାନ୍ତର ମନାନ୍ତର ସବୁ ହୁଏ। ଏମାନେ କଣ କରନ୍ତି, ମୁଁ ଯାହା କହୁଛି ଠିକ, ସେ କଥାକୁ ଯିଏ ଗ୍ରହଣ ନ କଲା ସିଏ ଭୁଲଟାକୁ କହୁଥିବେ ଠିକ। ଯଦି କିଏ କହିଲା ନାଇଁ ଏଇଟା ଭୁଲ, ସିଏ ତ ଏମିତିଆ କଥା କହିବେ, ଏମିତି ବ୍ୟବହାର କରିବେ, ସେ ଲୋକ ଜୀବନ ସାରା ମୁହଁକୁ ଅନେଇବ ନାହିଁ, ହେଲା। ତେଣୁ ପ୍ରାୟତଃ ଏମାନେ ପାରିବାରିକ ସମ୍ପର୍କ ବା ପାରିବାରିକ ଜୀବନ ଏମାନଙ୍କର ବି ଭଲରେ କଟେ ନାହିଁ। ଆଉ ଗୋଟେ ସବୁଠାରୁ ଖରାପ କଥା ହେଲା, ଇଏ କଣ, ଏଇ ଯୋଉ ବିଛା ରାଶିର ବ୍ୟକ୍ତି ମାନେ ପ୍ରାୟତଃ ପିତୃସ୍ନେହରୁ ବଞ୍ଚିତ ହେଇଥାନ୍ତି। ବୁଝିପାରିଲେ କି? କମ ବୟସରେ ବାପାଙ୍କର ନିଧନ ହେଇଥାଏ, କିମ୍ବା କମ ବୟସ କି ବାପା ମାଙ୍କର ଡିଭୋର୍ସ ହେଲା, ବାପା ଅଲଗା ରହିଲେ, ଛୁଆ ମା ବାପା ହେଲା, ଏମିତି ପିତୃସ୍ନେହରୁ ଏମାନେ ପ୍ରାୟତଃ ବଞ୍ଚିତ ହେଇଥାନ୍ତି ଏଇ ଯୋଉ ବିଛା ରାଶିର ବ୍ୟକ୍ତି ମାନେ, ହେଲା। ଆଉ ଆଙ୍କର ଗୋଟେ ଗୁଣ ହଉଛି, ଇଏ ଜମା ବାପାଙ୍କ ପିତୃ ଅର୍ଜିତ ଯୋଉ ସମ୍ପତ୍ତି ବା ବାପାଙ୍କର ଯୋଉ ଘର, ବାପାଙ୍କ ଘରେ ନ ରହିକିରି ଏମାନେ ତାଙ୍କର ନିଜେ ଘର ତିଆରି କରି ବାହାରେ ରହିବାକୁ ଏମାନେ ପସନ୍ଦ କରନ୍ତି। ବୁଝିପାରିଲେ କି? ବିଛା ରାଶିର ବ୍ୟକ୍ତି ମାନେ। ତେଣୁ ପାରିବାରିକ ଜୀବନ ଏମାନଙ୍କର ଏମିତିଆ କଟେ। ବୈବାହିକ ଜୀବନ ଏମାନଙ୍କର କେମିତି କଟେ? ତାଙ୍କର ଗୋଟେ ଗୁଣ ହଉଛି ନା, ବୈବାହିକ ଜୀବନ ଭଲ ପାଇବାରେ ଯେ ସ୍ତ୍ରୀ ପ୍ରତି ଯୋଉ ଭଲ ପାଇବାର ସମ୍ପର୍କ, ପ୍ରେମ ସମ୍ପର୍କ, ଆ ଦେହରେ କିଛି ତାଙ୍କର ସ୍ଥିରତା ନଥାଏ। ଏ ସାଙ୍ଗେ ସାଙ୍ଗେ ମାନେ ଗେଲାଳିଆ କଥା କହିଛନ୍ତି, ସ୍ତ୍ରୀ କି ସ୍ୱାମୀ ଗେଲାଳିଆ କଥା କହିଛନ୍ତି, ପର ମୁହୂର୍ତ୍ତେ ତାକୁ ଆଡୁ ସାଡୁ କରି କହିବେ। ଏମିତିଆ ଅଇକା ଭଲ କଥା କହିଛି, କ୍ଷଣିକେ ଭଲ କଥା କହିଛି, କ୍ଷଣିକେ ତାକୁ ରାଗିକିରି, ଘୃଣାରେ ରାଗିକିରି ଆଡୁ ସାଡୁ ବିରକ୍ତି କଥା ଗୁଡା କହିବେ, ହେଲା। ତେଣୁ ଏମାନେ ପ୍ରାୟତଃ ଏଇ ଯୋଉ ବିଛା ରାଶିର ବ୍ୟକ୍ତିମାନେ, ଏମାନେ ପ୍ରାୟତଃ ଗୁପ୍ତ ପ୍ରଣୟରେ ଲିପ୍ତ ରହନ୍ତି ପ୍ରୌଢ଼ ବୟସ ହେବା ପର୍ଯ୍ୟନ୍ତ। ପ୍ରୌଢ଼ ବୟସ ପର୍ଯ୍ୟନ୍ତ ଏମାନେ ବାହାରେ ପରକୀୟା ପ୍ରୀତିରେ, ଗୁପ୍ତ ପ୍ରଣୟରେ ଏମାନେ ଲିପ୍ତ ରହନ୍ତି, ବୁଝିପାରିଲେ କି? ଆଉ ପ୍ରୌଢ଼ ଅବସ୍ଥା ପରେ ଏମାନଙ୍କର ସ୍ତ୍ରୀ ପ୍ରତି ଭଲ ପାଇବା, ସ୍ୱାମୀ ପ୍ରତି ଭଲ ପାଇବା, ଏଇ ଯୋଉ ଆନୁଗତ୍ୟ ଏବଂ ଭଲ ପାଇବା, ବିଶ୍ୱାସ ଏସବୁ ବଢେ। ତେଣିକି ବ୍ୟବହାର ଆସ୍ତେ ଆସ୍ତେ ଏମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ପରିବର୍ତ୍ତନ ଆସେ। ତେଣୁ ସେତେବେଳୁ ପ୍ରୌଢ଼ ଅବସ୍ଥା ପରେ ଏମାନଙ୍କର କଣ ହୁଏ? ପାରିବାରିକ ଜୀବନ ସୁଦୃଢ଼ ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରୁହେ ଏବଂ ପ୍ରୌଢ଼ ଅବସ୍ଥା ପରେ ବୁଢା ବେଳକୁ ସେତେବେଳକୁ ତାଙ୍କର କଣ ହୁଏ? ଭଲ ସମ୍ପର୍କ, ଦାମ୍ପତ୍ୟ ଜୀବନ ଭଲରେ କଟେ, ବୁଝିପାରିଲେ କି? ଆଉ ଏଇ ଯୋଉ ବିଛା ରାଶିର ବ୍ୟକ୍ତିମାନେ ହେଲା, ଯଦି ସ୍ତ୍ରୀ ହେଇଥିବ ବିଛା ରାଶିର, ଯଦି ମୀନ ରାଶିର ପୁରୁଷକୁ ବିବାହ କରେ, ତାହେଲେ ଏମାନଙ୍କର ଜୀବନ ବହୁତ ଭଲରେ କଟେ। ବିଛା ରାଶିର ସ୍ତ୍ରୀ ହେଲା ମୀନ ରାଶିର ପୁରୁଷ କିମ୍ବା ବିଛା ରାଶିର ପୁରୁଷ କର୍କଟ ରାଶିର ସ୍ତ୍ରୀ, ବୁଝିପାରିଲେ କି? ଆଙ୍କର ଯଦି ବିବାହ ହୁଏ, ବିବାହ କରାଯାଏ ଏଇ ରାଶି ମାନଙ୍କର, ଏଇ ରାଶି ଯଦି ବିବାହ କରାଯାଏ, ତାହେଲେ ଏମାନଙ୍କ ବୈବାହିକ ଜୀବନ ଭଲରେ କଟେ ହେଲା। ଆଉ ବିଛା ରାଶିର ମକର ରାଶି, କୁମ୍ଭ ରାଶି, ସିଂହ ରାଶି, କନ୍ୟା ରାଶି, ଏଇ ସବୁ ରାଶି ସହିତ ତାଙ୍କର ରାଜଜଟକ ହୁଏ, ବୁଝିପାରିଲେ କି? ମକର, କୁମ୍ଭ, ସିଂହ, ମୀନ ରାଶି, ଏଇ ରାଶି ସାଙ୍ଗରେ ଏମାନଙ୍କର ରାଜଜଟକ। କିନ୍ତୁ ମୀନ ରାଶି ଏବଂ କର୍କଟ ରାଶି ସାଙ୍ଗରେ ଯେମିତି ହୁଏ, ସେ ଏ ରାଶି ମାନଙ୍କ ସହିତ ସେମିତି ହୁଏ ନାହିଁ। କାରଣ ବିଛା ରାଶି ହେଲା ଜଳଚର ରାଶି, ମୀନ ରାଶି ବି ଜଳଚର ରାଶି, କର୍କଟ ରାଶି ବି ଜଳଚର ରାଶି। ତେଣୁ ଆଙ୍କର ସମ୍ପର୍କଟା ଭଲ ରୁହେ। ସିଂହ ଆଉ କନ୍ୟା, ମକର, କୁମ୍ଭ ଆ ସାଙ୍ଗେ ରାଜଜଟକ ହୁଏ, କିନ୍ତୁ ଏମାନଙ୍କ ସାଙ୍ଗରେ ଯେମିତି ସମ୍ପର୍କ ରୁହେ ସେମିତି ସମ୍ପର୍କ, ବୈବାହିକ ସମ୍ପର୍କ ସେମିତି ଅତିବାହିତ ହେଇପାରେ ନାହିଁ। ତ ଦର୍ଶକ ବନ୍ଧୁ, ଆମେ ଆକୃତି, ପ୍ରକୃତି, ପ୍ରେମ, ପାରିବାରିକ ସମ୍ପର୍କ, ବୈବାହିକ ଜୀବନ ଏ ବିଷୟରେ ଆଲୋଚନା କଲେ। ପାର୍ଟ 2ରେ ଏଇ ବିଛା ରାଶି ବ୍ୟକ୍ତିମାନଙ୍କର ବନ୍ଧୁତ୍ୱ କେମିତିଆ, ବୃତ୍ତି କେମିତିଆ, ଆର୍ଥିକ ଅବସ୍ଥା ଆଙ୍କର କଣ, ମନ୍ଦ ଗୁଣ କଣ, ରୋଗ କଣ, ଶୁଭ ଘାତ ବାର, ଏସବୁ ଘାତ ସଂଖ୍ୟା, ଏସବୁ ବିଷୟରେ ଆମେ ପାର୍ଟ 2ରେ ଆଲୋଚନା କରିବା।